ବିବାହର ଦୀର୍ଘ ବର୍ଷ ପରେ ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ ସ୍ତ୍ରୀ, ପରସ୍ପର ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ ପରପୁରୁଷ ସହ ସମ୍ପର୍କ ସ୍ଥାପନ କରିବାକୁ ବାଧ୍ୟ କରିବା ସହ ମାରପିଟ୍ କରୁଥିବା ସ୍ତ୍ରୀ ଅଭିଯୋଗ କରିଥିବା ବେଳେ ସ୍ତ୍ରୀ ତାଙ୍କ ଅନୁପସ୍ଥିତିରେ ଅନ୍ୟ ପୁରୁଷଙ୍କୁ ଘରକୁ ଆଣୁଥିବା ଅଭିଯୋଗ କରିଛନ୍ତି ସ୍ୱାମୀ। କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଡେରାବିସ୍ ଇନ୍ଦଳା ପଞ୍ଚାୟତର ନାନକାର ଗ୍ରାମର ବିକ୍ରମ କାଣ୍ଡି ଓ ପତ୍ନୀ ଅନୁପମାଙ୍କ ବିବାହକୁ 12 ବର୍ଷ ବିତିଯାଇଛି। ଉଭୟଙ୍କର ପୁଅ ଝିଅ ହୋଇ 2ଟି ସନ୍ତାନ ଅଛନ୍ତି। ଏବେ ସ୍ୱାମୀ ଆଣିଛନ୍ତି ସ୍ତ୍ରୀଙ୍କ ଚରିତ୍ରକୁ ନେଇ ସଙ୍ଗୀନ ଅଭିଯୋଗ। ତାଙ୍କ ଘନିଷ୍ଠ ବନ୍ଧୁ ହାପିନ୍ ଓରଫ୍ କୃଷ୍ଣଚନ୍ଦ୍ର ବାରିକ ସହ ତାଙ୍କ ସ୍ତ୍ରୀଙ୍କର ପରକୀୟା ପ୍ରୀତିରେ ଲିପ୍ତ ଥିଲେ। ସ୍ତ୍ରୀଙ୍କୁ ବାରମ୍ବାର ତାଗିଦ୍ ପରେ କୌଣସି ଫଳ ବାହାରି ନଥିଲା। ବରଂ ସେ ନିଜ ସ୍ୱାମୀ ଓ ପିଲାମାନଙ୍କୁ ଛାଡ଼ି କୃଷ୍ଣଙ୍କ ସହ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀ ପରବର୍ତ୍ତରେ ପଡ଼ିକି ମାରଧର କରୁଛି। ରବି ଜେନା ଯଦି ମଦ ପାଇ ଦେଇକିନି ରାତି ଅଧରେ ରବି ଜେନା ସ୍ୱାମୀଙ୍କ ନାଁ ବିକ୍ରମ କାଣ୍ଡି, ତାଙ୍କ ସାଙ୍ଗରେ ଡେଲି ମଦ ପିଏ, ବୁଲିକିନି ମଦ ପିଇବି, ମଦ ପିଇକିନି ରାତି ଅଧରେ ଫେରିବେ, ରାତି ଅଧରେ ମୁଁ ଶୋଇଦେବି, ଆସିକିନି ମୋତେ ଟଣାଟଣି କରିବ, ମୁଁ ଯଦି ପାଟି କରିବି ମୋତେ କରିବ, ମୋ ସ୍ୱାମୀଙ୍କୁ କରିବ, ମୋତେ ବାଡ଼େଇବ, ସୋଦିବ, କହିବ ମୋତେ କାମ ଧନ୍ଦା କରିନି, ମୁଁ ଚଳୁଛି, ତୁ କାହିଁକି ଇଏ କରୁଛୁ, ହେଲା ମୁଁ ଚଳିବି କେମିତି, ତୁ ତା ସାଙ୍ଗରେ ସମ୍ପର୍କ ରଖ, ମୁଁ ଯଦି ନ ରଖିବି ଯଦି ମୋ ଇଏ କରିବି ପାଟି କରିବି, ସେ କରିବ ମୋତେ ମାରିବ ଧରିବ ଯଦି। ସେପଟେ ସ୍ତ୍ରୀ ଅନୁପମା ଦାସ ମଧ୍ୟ କୁଦାନାଗରୀ ଥାନାରେ ସ୍ୱାମୀ ବିକ୍ରମ କାଣ୍ଡି ଓ ବିକ୍ରମଙ୍କ ସାଙ୍ଗ ତଥା ଡେରାବିସ୍ ବ୍ଲକର ପୂର୍ବତନ ଆତ୍ମ ଅଧ୍ୟକ୍ଷ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ୍ ରବି ଜେନାଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅନୁପମାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ ରବୀନ୍ଦ୍ର ନିଶାସକ୍ତ କରାଉଥିଲେ ବିକ୍ରମଙ୍କୁ। ସେପରି ସମ୍ପର୍କକୁ ବାରଣ କରିବାରୁ ବିକ୍ରମ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଅନୁପମା। ତେଣୁ ସେ ବାପ ଘରକୁ ଚାଲିଯାଇଥିବା କହିଛନ୍ତି। କିନ୍ତୁ ପତ୍ନୀ ଅନୁପମାଙ୍କ ଅଭିଯୋଗ ଉପରେ ରବୀନ୍ଦ୍ର ଜେନାଙ୍କୁ ପଚରାଯିବାରୁ ସେହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏମିତିକି ବିକ୍ରମ ମଧ୍ୟ ରବୀନ୍ଦ୍ରଙ୍କୁ ଦେଉଛନ୍ତି କ୍ଲିନ୍ ଚିଟ୍। ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା, ଯଦି କଥା ଆପଣମାନେ ବିଶ୍ୱାସ କରିବେ, ମୋ ସାହି ଭାଇମାନେ ଅଛନ୍ତି, ଭାଇ ବୋଉମାନେ ଅଛନ୍ତି, ଗାଁରେ ସାହି ପଡ଼ୋଶୀ ସମସ୍ତେ ଅଛନ୍ତି, ତାଙ୍କ ପାଖରୁ ଆଜ୍ଞା ପଚାରି ବୁଝି ନେଇପାରିବେ ଆଜ୍ଞା। ଆଜ୍ଞା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଟିକେ ମାନ ମିଳେନି ତ, ଏମିତି ଥରକୁ ଅନେକ ଥର ହେଉଛି, ସିଏ ରାଗିକି ରୋଷେଇ ଆଜ୍ଞା ତାଙ୍କ ବାପ ଭାଇକି ଫୋନ୍ କରିଦେଉଛନ୍ତି, ସିଏ ଆଜ୍ଞା ସେ ତାକୁ ଘରୁ ଉଠେଇ ନେଇ ପଳାଉଛନ୍ତି, କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, କି ତାଙ୍କ ସ୍ୱାମୀକି ପଚାରି କଥା କାହିଁକି ଏମିତି ଘଟୁଛି, କ'ଣ କରୁଛି, ସିଏ ତାଙ୍କୁ ଯେତେବେଳେ ଆସୁଛନ୍ତି ତାଙ୍କ ମନମୁଖୀ ମତେ ନ ପଚାରି ତାଙ୍କୁ ସାଙ୍ଗରେ ଧରି ପଳାଇ ଯାଉଛନ୍ତି। ମୁଁ ଆଜ୍ଞା ଥରକୁ 5 ଥର ଆଜ୍ଞା ମଧ୍ୟସ୍ଥି ବସେଇ ଆଜ୍ଞା ସେଠୁ ମୁଁ ତାକୁ ମୁକାଳିକି ବହୁତ ଥର ଆଣିଛି ଆଜ୍ଞା, ଆମ ଗାଁ ସାହି ଭାଇ ସମସ୍ତେ ବି ଜାଣିଛନ୍ତି। ଆଉ ଯଦି ମୁଁ ତାଙ୍କ ସ୍ୱାମୀକି ବାଧ୍ୟ କଲି, ମଦ ପାଣି ଦେଇ ବାଧ୍ୟ କଲି, ତାଙ୍କ ଝିଅକୁ କ'ଣ ଦେଇ ବାଧ୍ୟ କଲି କହିବା ପାଇଁ, ମା' ବିରୁଦ୍ଧରେ କ'ଣ ପାଇଁ କହିବା ପାଇଁ? ଆଜ୍ଞା ଦେଖନ୍ତୁ, ସେ ଭଦ୍ର ମହିଳାଟି ବହୁତ ଭଲ ପିଲାଟି, ସେ ଯେଉଁ ଆକ୍ଷେପ ମୋ ଉପରେ କରିଛି ଆଜ୍ଞା, ସେ ତାର ସ୍ୱର ନୁହଁ। ପଛର ପଟେ କିଏ ରହୁଛି ଆପଣ ଭାବୁଛନ୍ତି? ନାଇଁ, ପଛର ପଟରେ ଯିଏ ରହୁଛନ୍ତି ସେ ପୋଲିସ ସେ ସତ୍ୟାସତ୍ୟ ବାହାର କରିବ ହେଲା। ଏଫଆଇଆର୍ ତ ଦେଇଦେଲେ, ଅଭିଯୋଗ ଯେଉଁ ଆସିଛି ଏଫଆଇଆର୍ ତ ଦେଇଦେଲେ କ'ଣ ଆଜ୍ଞା ଏଣ୍ଟ୍ରି ହୋଇଯିବ ନା କାର୍ଯ୍ୟକ୍ରମ ନେବେ? କିନ୍ତୁ ମୋର ପୋଲିସ ବ୍ୟବସ୍ଥା ଉପରେ ବି ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆପଣମାନଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଅଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ କିଏ ସତ କହୁଛି ଆଉ କିଏ ମିଛ ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ରିପୋର୍ଟ ସୂଚନା ଟିଭି।